गुड इवनिंग फ्रेंड मैंने आपण मैंने केमती अच्छा आम ये राखी आग दिन मार्केटिंग किसी करें बाहरी मार्केट जावाई आपण मानक नहीं जा ତାପରେ ଆମେ ଏଇଟା ଭଣଜା ସାନ ପୁଅକୁ ବାନ୍ଧିବାକୁ କେହି ନଥିଲା ବୋଲି ସେ ଭଣଜା ବାନ୍ଧିଦେଲେ ଆଉ ଏମିତି ଆମେ ରାକ୍ଷୀଟା ବାନ୍ଧିଲୁ ଏଇଟା ଏଇଟା ତ ରାକ୍ଷୀର ରାକ୍ଷୀ ଦିନର କଥା ତାପରେ ଆମେ ଲଞ୍ଚ କରିକି ସେଦିନ ଲଞ୍ଚ ଆମର ସାଙ୍ଗେ ତିଆରି କରିବା ଲାଗିଗଲି ମୁଁ ଆଉ ଏମାନେ ସବୁ ମସ୍ତିରେ ମଜା କରୁଥିଲେ ସବୁ ତାପରେ ଆମେ ଲଞ୍ଚ ପରେ ଆମେ ପିକ୍ଚର୍ ଦେଖିବାକୁ ପଳାଇ ଆସିଥିଲୁ ଆଉ ମଲ୍କୁ